ନମସ୍କାର ବନ୍ଧୁଗଣ, ସପ୍ରେମ ହରିସ୍ମରଣ। ବର୍ତ୍ତମାନ ସମୟରେ ବହୁତ ଲୋକ ବିଭିନ୍ନ ବାର ଦେଖି ଆମିଷ ଭକ୍ଷଣ କରିବେ କି ନା ନାହିଁ, ସେ ବିଷୟରେ ନିଷ୍ପତ୍ତି ନେଉଛନ୍ତି। ଆଜି ରବିବାର ଅଛି, ଖାଇହେବ। ବୁଧବାର ଅଛି, ଖାଇହେବ। ଶୁକ୍ରବାର ଅଛି, ତେଣୁ ଖାଇହେବ। ମାତ୍ର ଏ ପ୍ରକାର ନିଷ୍ପତ୍ତି ପୁରାପୁରି ଭୁଲ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ବୈଦିକ ବାର ଏବଂ ତାର ଅଧିପତି ଦେବତାଙ୍କ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଉଛି। ରବିବାର ହେଉଛି ଭଗବାନ ଇନ୍ଦ୍ରଙ୍କର ବାର। ସୋମବାର ହେଉଛି ଶକ୍ତିଙ୍କର ବାର ବା ମାତା ପାର୍ବତୀଙ୍କର ବାର। ମଙ୍ଗଳବାର ହେଉଛି କାର୍ତ୍ତିକେୟଙ୍କର ବାର ବା ଦକ୍ଷିଣ ଭାରତରେ ଯାହାଙ୍କୁ ସୁବ୍ରମଣ୍ୟମ ବୋଲି ମଧ୍ୟ କୁହାଯାଏ। ବୁଧବାର ହେଉଛି ଭଗବାନ ବିଷ୍ଣୁଙ୍କର ବାର। ଗୁରୁବାର ହେଉଛି ଭଗବାନ ଗଣପତିଙ୍କର ବାର। ଶୁକ୍ରବାର ହେଉଛି ମା ଲକ୍ଷ୍ମୀଙ୍କର ବାର ଏବଂ ଶନିବାର ହେଉଛି ଭଗବାନ ଶିବଙ୍କର ବାର। ତାହେଲେ ଆପଣ ଚିନ୍ତା କରନ୍ତୁ, କେଉଁ ବାରେ ଆମେ ଆମିଷ ଖାଇଲେ ଠିକ୍ ହେବ? ସନାତନ ଧର୍ମରେ ଆମିଷ ଖାଇବା ପାଇଁ କେଉଁ ସ୍ଥାନରେ ବାରଣ କରାଯାଇ ନାହିଁ। ଯଦି ଆପଣ ଆମିଷ ଭକ୍ଷଣ କଲା ପରେ ନିଜକୁ କୌଣସି ପ୍ରକାର ଦୋଷୀ ବୋଲି ଭାବୁନାହାନ୍ତି, ତାହେଲେ ଆପଣ ଆମିଷ ଖାଇପାରିବେ। ଏଥିରେ କୌଣସି ପ୍ରକାର ପାପ ଆପଣଙ୍କୁ ଲାଗିବ ନାହିଁ। ହଁ, ତିନି ପ୍ରକାର ଗୁଣ ବିଷୟରେ ଆଲୋଚନା କରାଯାଇଛି, ଯେମିତିକି ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ଏ ବିଷୟରେ ଆମେ ପୁଣି କେବେ ଆଲୋଚନା କରିବା। ଆମିଷ ଭକ୍ଷଣ ତମଗୁଣ ମଧ୍ୟରେ ପରିଗଣିତ ହୁଏ। ଏ ତିନି ପ୍ରକାର ଗୁଣ ସମାଜରେ ସମତ୍ୱ ରକ୍ଷା କରିଥାଏ। ସମସ୍ତେ ସତ୍ୱଗୁଣୀ ହୋଇପାରିବେ ନାହିଁ ବା ସମସ୍ତେ ତମଗୁଣୀ ବି ହୋଇପାରିବେ ନାହିଁ। ଓଡ଼ିଆ ସମାଜରେ ଜଗନ୍ନାଥ ଦାସଙ୍କ ପ୍ରାଦୁର୍ଭାବ ପୂର୍ବରୁ ବା ଶ୍ରୀ ଚୈତନ୍ୟଙ୍କ ପ୍ରାଦୁର୍ଭାବ ପୂର୍ବରୁ ଗୁରୁବାର ବା ମାର୍ଗଶିର ମାସରେ ଆଇଁଷ ଖାଇବା ବାରଣ ନଥିଲା। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କୁ ମୁଁ ବତାଇଥିବା ବାର ଗୁଡ଼ିକର ଦେବତାଙ୍କର ନାମ ଅନୁସାରେ କେଉଁ ବାରରେ ଆମିଷ ଖାଇବା ଉଚିତ, ଆପଣମାନେ ମୋତେ କମେଣ୍ଟରେ ଲେଖି ନିହାତି ଜଣାଇବେ ଏବଂ ନିଜ ବିବେକ ଅନୁସାରେ ମଧ୍ୟ ବିଚାର କରିବେ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଥାଶକ୍ତି ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମୋ।